ମହାପ୍ରଭୁ ଜଗନ୍ନାଥ ଭକ୍ତ ପାଇଁ 2 ଦିନ ରୁଷିଲେ, ଉପବାସ କଲେ, ଅର୍ଥାତ କୌଣସି ପ୍ରସାଦ ଭୋଗ ଗ୍ରହଣ କଲେ ନାହିଁ। ତେବେ କିଏ ସେ ଭକ୍ତ ଓ କାହିଁକି ଭଗବାନ ରୁଷିଲେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଦିବାକର ସାହି ଏକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଅଟାଳି ଜଗନ୍ନାଥ ମହାପ୍ରଭୁଙ୍କର ଏକ ଦିବ୍ୟ ଆଲୌକିକ ଲୀଳା। ଏହା ଏକ ସତ୍ୟ ଘଟଣା, କାଳ୍ପନିକ ନୁହେଁ। ମହାପ୍ରଭୁ ଜଗନ୍ନାଥ ଭକ୍ତ ପାଇଁ 2 ଦିନ ରୁଷିଲେ, ଉପବାସ କଲେ, ଅର୍ଥାତ କୌଣସି ପ୍ରସାଦ ଭୋଗ ଗ୍ରହଣ କଲେ ନାହିଁ। ତେବେ କିଏ ସେ ଭକ୍ତ ଓ କାହିଁକି ଭଗବାନ ରୁଷିଲେ, ଆସନ୍ତୁ ଜାଣିବା। ତା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ଆଳତି ଦର୍ଶନ ଟିକେ କରିଦେବା। ଦର୍ଶକ ବନ୍ଧୁ, ଆଠଗଡ଼ର ଚୁନପଦା ନାମକ ଗ୍ରାମଟି, ସେ ଗ୍ରାମରେ ଜଣେ ଗରିବ ବାରିକଟିଏ ବାସ କରେ। ସେ ଲୋକମାନଙ୍କର ଚୁଟି ଦାଢ଼ି କାଟି, ନଖ କାଟି ତା ପରିବାର ପୋଷେ। ସେ ସବୁଦିନ ଘରୁ ବାହାରିକି ଆଠଗଡ଼କୁ ଯାଏ। ଆଠଗଡ଼ର ଗଦା ସାହିରେ ଯେଉଁ ଗଣେଶ ମଣ୍ଡପ ଅଛି, ସେଇ ଗଣେଶ ମଣ୍ଡପ ଠାରେ ବସେ। ତାହାରି ବୟସ୍କର ଲୋକମାନେ ଆସନ୍ତି, ସେ ସେମାନଙ୍କର ଚୁଟି ଦାଢ଼ି ନଖ କାଟେ ଏବଂ 12ଟା ଭିତରେ ତାର କର୍ମ ସାରି ସେ ଘରକୁ ଫେରେ। ଘରକୁ ଫେରିଲା ବେଳେ ସେଇ ବାଟରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପଡ଼େ। ଆଉ ସେ ମନ୍ଦିରରେ ସେ ଅନ୍ନପ୍ରସାଦ ସେବନ କରିସାରି ଘରକୁ ଫେରେ। ସେ ଯେଉଁ ଅନ୍ନପ୍ରସାଦ ସେବନ କରେ, 5ଟି ମୁଦ୍ରା ସେ ସେବକମାନଙ୍କୁ ଦେଇକି ଯାଏ, ଅର୍ଥାତ୍ ସେ 5ଟି ଟଙ୍କାରେ ସେ ଅନ୍ନପ୍ରସାଦ ପାଏ। ଦିନକର କଥା, ସେମିତି ସେ ତାର କାମଧନ୍ଦା ସାରି ମନ୍ଦିରକୁ ଆସିଛି ଅନ୍ନପ୍ରସାଦ ପାଇବା ପାଇଁ। ଓ ଅନ୍ନପ୍ରସାଦ ପାଇସାରିଲା ପରେ ଯେତେବେଳେ 5 ଟଙ୍କା ଦିଏ, ତାକୁ ପ୍ରଭୁଙ୍କର ସେବକମାନେ ମନା କଲେ। ହେଲେ ଆଉ 5 ଟଙ୍କାରେ ପ୍ରସାଦ ଦେଇହେବନି, ଏଣିକି 30 ଟଙ୍କା, କାରଣ ବଜାରର ସବୁ ଦରଦାମ ବଢ଼ିଗଲାଣି, ଆଉ 5 ଟଙ୍କାରେ ଆପଣଙ୍କୁ ପ୍ରସାଦ ଦେଇହେବନି। ଯଦି ଆପଣ ଆଜି ଦେଉଛନ୍ତି, ଆଜି ଦିନକ ଦିଅନ୍ତୁ, କାଲିଠାରୁ କିନ୍ତୁ 30 ଟଙ୍କାରୁ କମ୍ ହେଲେ ଆପଣ ଆଉ ଅନ୍ନପ୍ରସାଦ ଖାଇପାରିବେ ନାହିଁ। ବିଚରା ଗରିବ ବାରିକଟି ପ୍ରଭୁଙ୍କ ପାଖରେ ନିଜର ଗୁହାରି, ନିଜ ଦୁଃଖ ଜଣାଇଲା। ହେ ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସୁଥିଲି, 5 ଟଙ୍କା ଦେଇ ଅନ୍ନପ୍ରସାଦ ଟିକେ ପାଉଥିଲି, କିନ୍ତୁ କାଲିଠାରୁ 30 ଟଙ୍କା ସେମାନେ ମାଗୁଛନ୍ତି, ମୁଁ 30 ଟଙ୍କା ଦେଇପାରିବି ନାହିଁ କି ଆପଣଙ୍କର ଅନ୍ନପ୍ରସାଦ ପାଇପାରିବି ନାହିଁ। ଏହା କହି ବଡ଼ ଦୁଃଖରେ ସେ ତା ଘରକୁ ଫେରିଗଲା। ତା ପରଦିନ ସେ ସେମିତି ତା କାମଧନ୍ଦାରେ ଆସିଲା। ତାର କାମଧନ୍ଦା ସାରି 12ଟାରେ ତା ଘରକୁ ଫେରିଲା। ଏମିତି 2 ଦିନ ଗଡ଼ିଗଲା। ସେ ଯେଉଁ 2 ଦିନ କାଳ ମନ୍ଦିରକୁ ଆସିଲା ନାହିଁ, ଭଗବାନଙ୍କ ଯେଉଁ ପ୍ରସାଦ ପୂଜା କଲାବେଳେ, ଭଗବାନଙ୍କୁ ଅର୍ପଣ କଲାବେଳେ, ପ୍ରଭୁଙ୍କର ପ୍ରଥମ ସେବକ ଯିଏ ବଡ଼ପଣ୍ଡା, ଯିଏ ପୂଜା କଲାବେଳେ ବହୁତ ବାଧାବିଘ୍ନ ହେଲା। ବଡ଼ପଣ୍ଡା ଜାଣିପାରିଲେ ଯେ 2 ଦିନ ହେଲା କାହିଁକି ମୋ ପୂଜା ବିଧିରେ ବାଧାବିଘ୍ନ ଆସୁଛି ଏବଂ ପ୍ରଭୁଙ୍କ ମନ ଯେମିତି ଖୁସି ନାହିଁ, ମଳିନ ପଡ଼ିଯାଇଛି, ହରସ ନାହିଁ। ଏମିତି ସେ ବି ମଧ୍ୟ ଚିନ୍ତାରେ ରହିଲେ କି ସେଇଦିନ ରାତିରେ ବଡ଼ପଣ୍ଡା ଶୋଇଛନ୍ତି, ତାଙ୍କୁ ସ୍ୱପ୍ନାଦେଶ ହେଲା। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱପ୍ନ ଦେଖାଦେଲେ। କହିଲେ, ମୋର ଜଣେ ଭକ୍ତ ଆସୁଥିଲା, ପ୍ରସାଦ ପାଇକି ଯାଉଥିଲା, 5ଟି ଟଙ୍କା ଦେଉଥିଲା, ଆପଣମାନେ ତାକୁ ସମସ୍ତେ 30 ଟଙ୍କା ମାଗିଲେ। ମୋ ଭକ୍ତଟି 2 ଦିନ ହେଲା ମୋ ପାଖକୁ ଆସୁନି କି ପ୍ରସାଦ ମଧ୍ୟ ପାଇପାରୁନି, ସେଥିପାଇଁ ମୁଁ 2 ଦିନ ହେଲା ରୁଷିଛି, ଉପବାସ ଅଛି, ମୁଁ ତୁମର ସେ ଅନ୍ନପ୍ରସାଦ ଗ୍ରହଣ କରୁନାହିଁ। ଯେପର୍ଯ୍ୟନ୍ତ ମୋ ଭକ୍ତ ମୋ ପ୍ରସାଦ ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ ମଧ୍ୟ ତୁମର ସେ ଅନ୍ନପ୍ରସାଦ ଗ୍ରହଣ କରିବି ନାହିଁ। ବଡ଼ ପଣ୍ଡାଙ୍କ ନିଦ ଭାଙ୍ଗିଗଲା, ଉଠି ପଡ଼ିଲେ, ମଧ୍ୟ ଆଶ୍ଚର୍ଯ୍ୟ ହେଲା। ରାତି ପାଇଗଲା, ସକାଳ ହେଲା। ସେମିତି ବଡ଼ ପଣ୍ଡା ସବୁଦିନ ଯେମିତି ମନ୍ଦିରକୁ ଯାଆନ୍ତି ସେମିତି ଗଲେ ଏବଂ ଦିନ 9ଟା 10ଟା ଭିତରେ ସେ ଲୋକ ପଠେଇ ସେ ଯେଉଁ ପାଣୁବାରିକକୁ ପୁଣି ଖବର ଦେଲେ ଯେ ତୁମେ ଆଜିଠାରୁ ମନ୍ଦିର ଆସିବ, ସେ 5 ଟଙ୍କା ଦେଇ ମହାପ୍ରଭୁଙ୍କର ସେ ଅନ୍ନପ୍ରସାଦ ପାଇବ। ଏବଂ ସେ ବୁଢ଼ା ବାରିକଟି ମନ୍ଦିରକୁ ଆସିଲା, ମହାପ୍ରଭୁଙ୍କର ସେ ଅନ୍ନପ୍ରସାଦ ସେବନ କଲା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଭାବ, ବନ୍ଧୁତ୍ୱ। ଭକ୍ତ ପାଇଁ ଭଗବାନ ସବୁକିଛି କରିପାରନ୍ତି, କେବଳ ଟିକେ ଭାବ ଦରକାର, ଟିକେ ଭକ୍ତି ଦରକାର। ହଁ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ ଟିକେ କହିଦେବାକୁ ଚାହେଁ, ଦେଖନ୍ତୁ ଭକ୍ତ ପାଇଁ ଭଗବାନଙ୍କର କି ଅପୂର୍ବ ଲୀଳା। ଦର୍ଶକ ବନ୍ଧୁ, ଯଦି ଆପଣମାନେ କେତେବେଳେ ଆଠଗଡ଼ ଆସୁଛନ୍ତି, ତେବେ ଅଟଳ ଜଗନ୍ନାଥ ମହାପ୍ରଭୁକୁ ଟିକେ ନିଶ୍ଚିତ ଭାବେ ଦର୍ଶନ କରନ୍ତୁ, ଟିକେ ଭାବ ରଖନ୍ତୁ, ଭକ୍ତି ବି ରଖନ୍ତୁ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତି ଭାବର ଠାକୁର। ମହାପ୍ରଭୁଙ୍କ ପାଦ ତଳେ ନିଜକୁ ଟିକେ ସମର୍ପିତ କରି ଭକ୍ତିରେ ଭାବରେ ଡାକିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭଗବାନଙ୍କର ଏହି ଦିବ୍ୟ ଆଲୋକ ଲୀଳାଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଦୟାକରି ଲାଇକ୍ଟିଏ, ସବସ୍କ୍ରାଇବ୍ଟିଏ ନିଶ୍ଚିତ କରିବେ, ଏମାନଙ୍କର ମତାମତ ଟିକେ ନିଶ୍ଚିତ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।